ଏବେ ଦିନ ଗୁଡ଼ା ଜମା ଯାଉନି, ମାନେ ବହୁତ ବଡ଼ ବଡ଼ ଲାଗୁଛି। ସବୁ କାମ ପରେ ବି ଫାଙ୍କା ଫାଙ୍କା ଲାଗୁଛି। ମନଟା ଜମା ବି ଭଲ ଲାଗିଲାନି। କାମ ସାରିକିରି ଆସି ଟିକେ ଗଡ଼ି ପଡ଼ିଲି। ନିଦ ବି ଟିକେ ଲାଗୁଥିଲା। ଆସି ମୋ ପାଖରେ ମୋ ଗୋଲୁ ଟିକେ ଶୋଇପଡ଼ିଲା। ଭାରି ଭଲ ଲାଗିଲା, ଶୋଇପଡ଼ିଲା ଟିକେ। କିନ୍ତୁ ମନେ ପଡ଼ିଗଲା ମୋର ଛୋଟ ଛୁଆ ଗୋଲୁ, ଚଗଲି, ସୁସୁ ଏମାନଙ୍କ କଥା। ମାନେ ଏବେ ହଠାତ୍ ସେମାନଙ୍କୁ ଟିକେ ଥଣ୍ଡା ଧରିଲା। ଡକ୍ଟର ପାଖକୁ ନେଇଥିଲି, ମେଡ଼ିସିନ ଦେଇଥିଲି, ସବୁ ଦେଇଥିଲି। ଡକ୍ଟର କହିଲେ ଏବେ ଗୋଟେ ଭାଇରାଲ ମାନେ ଡିଜିଜ୍ଟା ଆସିଛି, ପ୍ରାୟ ସଫରିଂ କରୁଛନ୍ତି ବିଲେଇମାନେ ଏବଂ ସେମାନେ ମରିଯାଉଛନ୍ତି। ଭାରି କଷ୍ଟ ଲାଗିଲା ଶୁଣିକିରି। କ'ଣ କରିବି? ମୋର ସବୁତକ ଛୁଆମାନେ, 5ଟି ଛୁଆ ଏବେ ଏଇ ମାନେ 3-4 ଦିନ ଭିତରେ 5ଟା ଛୁଆ ଚାଲିଗଲେ। ମାନେ ଏତେ କଷ୍ଟ ଲାଗୁଛି। ମୁଁ ଭାବୁଛି ବେଳେବେଳେ ଆଉ ଏମାନଙ୍କୁ କାହାକୁ ରଖିବିନି। କିନ୍ତୁ କ'ଣ ବା କରିବି? ଯେଉଁମାନେ ଅଛନ୍ତି ତାଙ୍କୁ ତ ଛାଡ଼ି ବି ପାରିବିନି ନା। ତେଣୁ ମୁଁ ଜାଣିଲି ସେମାନେ ମୋ ପାଇଁ ଏତିକି ଦିନ ପାଇଁ ଆସିଥିଲେ, ଚାଲିଗଲେ। ତଥାପି ମଧ୍ୟ ତାଙ୍କର ପୁରୁଣା ତାଙ୍କର ଦେଖିଦେଲେ, ତାଙ୍କର ମାନେ ଭିଡ଼ିଓ ହଉ ବା ତାଙ୍କ ଦେଖିଦେଲେ, ଫଟୋ ଫଟୋ ଦେଖିଦେଲେ ଭାରି କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ମାନେ କିଛି ମୋତେ ଭଲ ଲାଗୁନି। ମାନେ ମନେ ପଡ଼ୁଛି, କ'ଣ କରିବି? ସେମାନଙ୍କ ସହିତ ମୋର ବହୁତ ସମୟ ଗୁଡ଼ା ଚାଲି ଯାଉଥିଲା। କେମିତି କ'ଣ ଯାଉଥିଲା ମୁଁ ବି ଜାଣିପାରୁନଥିଲି। କିନ୍ତୁ ଏବେ ବର୍ତ୍ତମାନ ମୋ ସମୟ ଗୁଡ଼ା ଜମା ଯାଉନି। ମୋତେ ଖାଲି ଫାଙ୍କା ଫାଙ୍କା ଲାଗୁଛି। ଏଇ ବଡ଼ କେତେ ଜଣ ଅଛନ୍ତି, ଆଉ ଛୁଆ ଗୁଡ଼ା ସବୁ ଚାଲିଗଲେ। ମାନେ ଭାରି କଷ୍ଟ ଲାଗୁଛି।